ଆଜି ଆମେ ଅଳ୍ପ ପରିବାରେ ସାଧା ବିରିୟାନୀ କରିବା। ପ୍ରଥମେ ଆମେ ପିଆଜକୁ ଭାଜିଦେବା। ଏଇଟା ହେଲା ଅଦା ରସୁଣ ପେଷ୍ଟ, ଏଇଟା ହେଲା ଭଜା ପିଆଜ, ଏଇଟା ଭଜା ବିନ୍ସ, ଗାଜର, ଆଳୁ, ଏଇଟା ସୋୟା ବଡ଼ି ଆଉ ଏଇଟା ବିଟ୍ ଗାଜର। ଏଇଠି ଆମେ ଆଗରୁ ଫୁଟେଇକି ରଖିଥିବା ବିରିୟାନୀ ଚାଉଳ, ଯେଉଁଟାକି କି ଫୁଟେଇକି ରଖିବା ଦ୍ୱାରା ବିରିୟାନୀ ଆମର ଶୀଘ୍ର ହୋଇଥାଏ। ତାପରେ ଆମେ ଏଇଠି ପିଆଜରେ ସବୁ ମସଲା ଦେଇଦେବା, ଯେମିତିକି ବିରିୟାନୀ ମସଲା, ଗରମ ମସଲା, ହଳଦୀ ଆଉ ଲଙ୍କାଗୁଣ୍ଡ। ତାପରେ ଆମେ ଏଠି ଭଜା ହେଇକି ରଖିଥିବା ସବୁ ପରିବାକୁ ଦେଇକି କିଛି ସମୟ ପାଇଁ ଭାଜିଦେବା। ଏମିତି ଗୋଳେଇକି ଭାଜିଲା ପରେ ଅଳ୍ପ ଟିକେ ପାଣି ଦେଇକି ଆମେ 5 ମିନିଟ୍ ପାଇଁ ଲୋ ମିଡ଼ିୟମରେ ତାକୁ ଘୋଡ଼େଇ କିଛି ସମୟ ରଖିଦେବା। କିଛି ସମୟ ରଖିଲା ପରେ ଦେଖନ୍ତୁ ଆମର ପରିବା ଟିକେ ସିଝି ଯାଇଛି। ତାପରେ ଆମେ ଫୁଟେଇକି ରଖିଥିବା ବିରିୟାନୀ ଚାଉଳକୁ ଏଠି ଦେଇଦେବା। ସବୁ ଦେଇ ସାରିଲା ପରେ ତାପରେ ଆମେ ଟିକେ ଏଠି ଫୁଡ଼୍ କଲର୍ ତା ଉପରେ ଟିକେ ଦେବା, ଯେଉଁଟାକି ବିରିୟାନୀର କଲର୍ ବହୁତ ସୁନ୍ଦର ଆସିଥାଏ। ତାପରେ ଭଜା ହେଇ ରଖିଥିବା ପିଆଜକୁ ଆମେ ଦେଇଦେବା। ତାପରେ ରଖିଥିବା ଏଠି କଟା ହେଇକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାପରେ କିଛି ଗୁଆ ଘିଅ ଦେଇଦେବା, ଯେଉଁଟାକି ବିରିୟାନୀର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଆମେ ଏଇଟାକୁ ଲୋ ମିଡ଼ିୟମରେ 5 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ ବିରିୟାନୀ ଆମର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି ଆଉ ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ଆଉ ଏଇଠି ମୋ ବିଲେଇରେ ଟାକିକି ରହିଛି ଖାଇବା ପାଇଁ। ଆମର ଅତି ସହଜରେ କମ୍ ପରିବାରେ ହେଇଗଲା। ତାପରେ ଦେଖନ୍ତୁ ଆପଣ ବି ଏମିତି କରିପାରିବେ। ତ ସୋନାଲି ଏଠି ଖାଇବା ଆରମ୍ଭ କଲା। ସୋନାଲି, କେମିତି ଲାଗୁଛି?